ମୋର ଭୁଲବା ଗୁଣ ଯୋଗୁରୁ ଆଜି ମୋର ଗୋଟେ କାମ ଅଟକି ଯାଇଥାନ୍ତା। ଆଜି ଆମର ଏତେ ସାରା କାମ ଅଛି, ଆଉ ଦେଖିଲା ବେଳକୁ ସକାଳୁ ଏତେ ବର୍ଷା ପଡୁଛି ଯେ ଟୋଟାଲି ଛାଡୁ ହିଁ ନାହିଁ। ଆମକୁ ବାଧ୍ୟ ହୋଇକି ଲାଷ୍ଟରେ ଛତା ନେଇକି ଘରୁ ବାହାରିତେ ହିଁ ପଡିଲା। କାମ କମ୍ ଥିଲା କି ମୁଁ ଆହୁରି କାମ ବଢ଼େଇଦେଲି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଗୋଟେ ନେବାର ଥିଲା, ତ ମୁଁ ବାକ୍ସ ଚାବି ନେବା ପାଇଁ ହିଁ ଭୁଲି ଯାଇଥିଲି। ତ ସେଇଟା ନେବା ବୋଲି ଆମେ ଏତେ ବର୍ଷାରେ ଭିଜି ଭିଜି ଆସିଥିଲେ। ଆଉ ମୁଁ ତାଙ୍କରକୁ ଏତେ ଭିଜେଇଛି ଯେ ସେମାନେ ମୋତେ ଗାଳି ଦେଲେ। ଆଉ ବାପା ବୋଉ ତ ଗାଁକୁ ଯିବେ ବୋଲି ବାହାରି ଯାଇଥିଲେ। ଆଉ ଟିକେ ଟିକେରେ ମୋ ଭୁଲବା ଗୁଣ ଯୋଗୁରୁ ନା ଆଉ ଚାବି ବି ପାଇଥାନ୍ତିନି, ମୋର କାମଟା ବି ଅଟକି ଯାଇଥାନ୍ତା। ସେମାନେ ଭିଜି ଯାଇଥିଲେ ବୋଲି ଘରକୁ ଆସିକି ଫିର ସେ ଚେଞ୍ଜ କରିକି ବାହାରିଲେ। ମୁଁ ଟିକେ ତଳେ ଠିଆ ହେଇଥିଲି ବୋଲି ତାଙ୍କର କେତେ ବଡ଼ ଆଉ ଡେଙ୍ଗା ଦେଖାଯାଉଥିଲା। ମୋତେ ତ ଡର ଲାଗୁଥିଲା ତାଙ୍କୁ ଦେଖିକି। ଆଉ ଆମର ଅନଲାଇନ୍ ଦୋକାନରେ କିଛି କାମ ଥିଲା, ତ ସେଇଗା କରିକି ଆମେ ଘରକୁ ପଳେଇ ଆଇଲେ। ଆଉ ରାସ୍ତାରେ ଆଇଲା ବେଳକୁ ବାଇକ୍ର ଚେନ୍ଟା ବହୁତ ଜୋର ସାଉଣ୍ଡ କରିଥିଲା, ତ ଘରେ ଚେନ୍ ସ୍ପ୍ରେଟା ଥିଲା, ସେଇଟା ଆମେ ମାରୁଥିଲେ, କିନ୍ତୁ ବାହାରୁଥିଲାନି। ତାକୁ ଜବରଦସ୍ତି ଆମେ ବାହାର କହୁଛେ। ଆଉ ଟିକେ ଏଇଟା ବେଶୀ ପୁରୁଣା ଭିଡ଼ିଓଟା। ତାପରେ ଆମେ ଚାଲି ଆସିଥିଲେ ମୋବାଇଲ ସଜେଇତେ। ଆଉ ମୋର ଗୋଟେ ଫୋନଟା ଭାଙ୍ଗି ଯାଇଥିଲା, ତ କେତେ ଦିନରୁ ଆମେ ଭାବୁଥିଲେ ସଜେଇତେ ଦବା ଦବା ବୋଲି, କିନ୍ତୁ ଆଉ ଆମକୁ ଟାଇମ୍ ମିଳୁଥିଲାନି। ତ ଆଜି ଟାଇମ୍ ମିଳିଲା, ଫାଇନାଲି ଆମେ ଆଜି ଫୋନଟା ସଜେଇତେ ଆଣିଥିଲେ। ତାପରେ ଆମକୁ କିଛି ମେଡିସିନ ନେବାର ଥିଲା, ତ ଆମେ ସେ ମେଡିସିନ ନେଇକି ଘରକୁ ପଳେଇଥିଲେ। ଉପର ଓଳି ଆମକୁ କହିଥିଲେ ଯେ ଫୋନଟା ନେଇଯିବେ, କିନ୍ତୁ ସେମାନେ କହିଥିଲେ ଆଉ ଟିକେ ସମୟ ଲାଗିବ। ତ ଆମେ ଟିକେ ଦୂଳି ପଡ଼ିଆ ଆଡ଼େ ଆସିଥିଲେ ବୁଲବା ପାଇଁ। କେତେ ସୁନ୍ଦର ଆମେ ଦେଖିଲେ, ବାଦୁଳିକା ବି ବୁଲତେ ବାହାରି ଯାଇଛନ୍ତି। ଆଉ ତାଙ୍କର ତ ପୁରା ସରୁ ହିଁ ନାହାନ୍ତି ବଂଶଟା, ଏତେ ବଡ଼ ବଂଶ। ସେମାନେ ଦେଖି କହିଲେ, "ଆଜି ଚାଲ ପଟାଟୋ ଷ୍ଟିକ୍ ଖାଇବା।" ମୁଁ କହିଲି, "ହଉ ତାହେଲେ।" ଆମେ ତାପରେ ସିଆଡ଼ୁ ଫୋନ୍ ବି ନେଇ ଆସିଥିଲେ। ତ ଏଇଠି ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହବ। Bye bye.